ଭାରତରେ ଭଗବାନ ସୂର୍ଯ୍ୟଙ୍କର ବେଶ୍ କେତୋଟି ପ୍ରସିଦ୍ଧ ଏବଂ ପ୍ରାଚୀନ ମନ୍ଦିର ଅଛି ସେହିସବୁ ସୂର୍ଯ୍ୟ ମନ୍ଦିର ଭିତରେ ସବୁଠୁ ପ୍ରଥମେ ଯାହାର ନାଁ ଆସେ ତାହା ହେଉଛି ଓଡ଼ିଶାର କୋଣାର୍କର ସୂର୍ଯ୍ୟ ମନ୍ଦିର କିନ୍ତୁ ବିହାରରେ ମଧ୍ୟ ଏକ ସୂର୍ଯ୍ୟ ମନ୍ଦିର ଅଛି ଯାହା ଲୋକମାନଙ୍କର ଆସ୍ଥାର କେନ୍ଦ୍ର ବିହାର ଔରଙ୍ଗାବାଦରେ ରହିଛି ସୂର୍ଯ୍ୟଙ୍କର ଏହି ସୁନ୍ଦର ମନ୍ଦିର ଆସନ୍ତୁ ଏହି ରହସ୍ୟମୟ ସୂର୍ଯ୍ୟ ମନ୍ଦିର ବିଷୟରେ ଅଧିକ ଜାଣିବା ছট পর্ব সময় এই মন্দিরে শ্রদ্ধাড়ুঙ্কর ভিড় জমি থাকে কুয়া যায় এই মন্দির দেবশিল্পী বিশ্বকর্মা গোটি রাতে করে ভারতের প্রথম সূর্যমন্দির যা দ্বার পশ্চিম দিগক রয়েছে এই মন্দিরের সাতটি ঘোড়া বিশিষ্ট রথরে ভগবান সূর্য বিজমান করে এই প্রসিদ্ধ মন্দিরে ভগবান সূর্য তিন উদয়াচল প্রাত সূর্য মধ্যাঞ্চল মধ্য সূর্য এবং অস্তাঞ্চল অস্ত সূর্য প্রতিমা স্থাপিত হয়েছে কুড়ায় ছট পূজার আরম্ভ এই মন্দির ଉଚ୍ଚତା ଶହେ ଫୁଟ୍ ସ୍ଥାପତ୍ୟ ଏବଂ ବାସ୍ତୁକଳାର ଅନନ୍ୟ ଉଦାହରଣ ଏହି ମନ୍ଦିର ଧାର୍ମିକ ମାନ୍ୟତା ଅନୁସାରେ ଏହି ମନ୍ଦିରର ନିର୍ମାଣ ଦେଢ଼ଲକ୍ଷ ବର୍ଷ ପୂର୍ବେ କରାଯାଇଥିଲା ଆୟତାକାର ବର୍ଗାକାର ଅର୍ଥବୃତ୍ତାକାର ଗୋଲାକାର ତ୍ରିଭୁଜକାର ଭାବେ ଏହି ମନ୍ଦିରକୁ ତିଆରି କରାଯାଇଛି ମନ୍ଦିର ବାହାରେ ଥିବା ଏକ ଶିଳାଲେଖାରେ ବ୍ରାହ୍ମୀ ଲିପିରେ ଏକ ଶୁଳ୍କ ଲେଖାଯାଇଛି ସେହି ଶିଳାଲେଖାରେ ଉଲ୍ଲେଖ ହୋଇଥିବା ଶ୍ଳୋକ ଅନୁସାରେ ଏହି ମନ୍ଦିର ଏକ ଲକ୍ଷ ପଚାଶ ହଜାର ଉଣେଇଶ ବର୍ଷ ପୂର୍ବେ ତିଆରି ହୋଇଥିଲା କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ରହସ୍ୟାବୃତ ଯେ ମନ୍ଦିରଟିକୁ ଗୋଟିଏ ରାତି ମଧ୍ୟରେ ତିଆରି କରିବା କିପରି ସମ୍ଭବ ହୋଇପାରିଲା ଯେଉଁଥିପାଇଁ ଏହି ମନ୍ଦିରକୁ ରହସ୍ୟମୟ ବୋଲି କୁହାଯାଉଛି କିଛି ଏଭଳି ସ୍ଵତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ୍ ନ୍ୟୁଜ୍